ସାଙ୍ଗମାନେ ମୁଁ ହେଉଛି kritika ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମର ଆଜି ମଟନ ହେଇଛି। ଆପଣ ଫେରେ छोड़ डांटता नहीं बेकार। कौन लगी जाओ रे किसी हो खाए तो ले करे लागू टेटे की ଆମର ଆଜି ଗୋଟେ ନୂଆ ଆଇଟମ ହେଇଛି। ଚାଲନ୍ତୁ ଦେଖିବା କଣ ହେଇଛି। ଗୋଟେ ନୂଆ ଆଇଟମ ହେଇଛି। ଆମେ ଏବେ ଓଦାଙ୍କ ଘରକୁ ଯାଉଛୁ। ସେଠି ଟିକେ ମୋଦା ମସ୍ତି ହବ। ଚାଲନ୍ତୁ ଦେଖିବା। ଆମେ ଏପଟକୁ ଯାଇକି ପୁଣି ଏପଟକୁ ଆସିଲେ ପୁଣି ଆମେ ଯୋଉ ନୌପାରିକି ଆସିବେ। बंद अच्छी सब पुतरू बेल बोलता है क्या बेल बोले। अरे वो हाथों तो पाऊ नहीं। ଆଣିଥିଲୁ ପରା ପାର୍କରୁ ଆସିଥିଲୁ ଖାଇଥିଲୁ ଯାଇଥିଲୁ। ଆସି ବସେଇ ଅଧିକା ଆଣିଲେ ପୁଅ ଯାଇଛି ଆଣିବାକୁ। ଏ ପୁଅ ପିକନିକ ଯାଇଛି। ପିକନିକ କୋଉଠି ଯାଇଛି? ହଁ ଦେ ତାକୁ ହ୍ୟାଲୋ। ଚାଲନ୍ତୁ ନୂଆ ଲୁଡୋ ଖେଳିବା। ଆମେ ଲୁଡୋ ଖେଳୁଛୁ। ये कौन करूଛୁ? ଲୁଡୋ ଫଟା ଖେଳୁଛୁ। ଏଟା ସାପ ଅଛି। ଏଇଟା ତୁର ଏଟା ମୋର ସାପ।